ଆସ ପିଲାମାନେ, ଆଜି ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କ ବିରଚିତ ଛୋଟ ମୋର ଗାଁଟି କବିତାଟିକୁ ପଢ଼ିବା। କବି ପରିଚୟ। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ସଚ୍ଚିଦାନନ୍ଦ ରାଉତରାୟ ଜଣେ ପ୍ରସିଦ୍ଧ ନାମ। ସେ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। 2004 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜ୍ଞାନପୀଠ ପୁରସ୍କାର ପାଇଥିବା କବି ଭାବରେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିଛନ୍ତି। ଗତ ଶତାବ୍ଦୀର ଚତୁର୍ଥ ଦଶକରୁ ଲେଖନୀ ଚାଳନା କରି କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଓ ସମାଲୋଚନା ଆଦି ରଚନା କରି ସଫଳତା ଲାଭ କରିଛନ୍ତି। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣୀର ଫୁଲ, ମାଟିର ତାଜ ଗଳ୍ପ ଗ୍ରନ୍ଥ, ଚିତ୍ରଗ୍ରୀବ, ସାଗର ତଳର ଢେଉ ଇତ୍ୟାଦି ଉପନ୍ୟାସ ଗ୍ରନ୍ଥ ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରତିଭାର ପରିଚୟ। କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଏଭଳି ମଣିଷ, ଯିଏକି ଜନ୍ମମାଟି ଓ ସାଧାରଣ ମଣିଷର କଥାକୁ ତାଙ୍କ କବିତା ମାଧ୍ୟମରେ ବର୍ଣ୍ଣନା କରିଥାନ୍ତି। ଛୋଟ ମୋର ଗାଁଟି କବିତାରେ କବି ତାଙ୍କ ପ୍ରିୟ ଜନ୍ମମାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପଲ୍ଲୀ ମଣିଷମାନଙ୍କର ନିଖୁଣ ଜୀବନ ଚିତ୍ର ଚିତ୍ରଣ କରିଛନ୍ତି।